ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଗୋଟିଏ ପ୍ରଶିକ୍ଷଣ ଆରମ୍ଭ ହେବାକୁ ଯାଉଛି ଯାହାର ନାଁ ରହିଛି ପ୍ରାରମ୍ଭ ତ ଏହି ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ଏଇ ଯେଉଁ ପ୍ରାରମ୍ଭ ପ୍ରଶିକ୍ଷଣଟି କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ପ୍ରାଥମିକ ସ୍ତରରେ ପଢ଼ିବା ଲେଖିବା ଓ ମୌଳିକ ସଂଖ୍ୟାଜ୍ଞାନର ବ୍ୟବହାର ଜୀବନବ୍ୟାପୀ ଶିକ୍ଷଣ ପାଇଁ ଅତ୍ୟନ୍ତ ଆବଶ୍ୟକ ବିଭିନ୍ନ ପ୍ରକାରର ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଆମ ଦେଶରେ ବହୁତ ସଂଖ୍ୟକ ଶିକ୍ଷାର୍ଥୀ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ଦକ୍ଷତା ହାସଲ କରିନାହାନ୍ତି ଏଥିପାଇଁ ଜାତୀୟ ଶିକ୍ଷାନୀତି ଦୁଇ ହଜାର କୋଡ଼ିଏରେ ବିଦ୍ୟାଳୟରେ ପଢ଼ୁଥିବା ଶିକ୍ଷାର୍ଥୀମାନଙ୍କର ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏହି ଲକ୍ଷ୍ୟ ହାସଲ ପାଇଁ କେନ୍ଦ୍ର ସରକାର ଏକ ନୂତନ ମିଶନ ପ୍ରସ୍ତୁତ କରିଛନ୍ତି ଯାହାର ନାମ ହେଉଛି ନିପୁଣ ଭାରତ ଏହି ମିଶନର ମୁଖ୍ୟ ଲକ୍ଷ୍ୟ ହେଉଛି ଦୁଇ ହଜାର ଛବିଶ ସତେଇଶ ମସିହା ସୁଦ୍ଧା ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ବୁଝିକି ପଢ଼ିବା ଓ ଲେଖିବା ଗାଣିତିକ ସମସ୍ୟାର ସମାଧାନ କରିବାକୁ ସମର୍ଥ ହେବେ ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟରେ ପ୍ରଥମ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ପାଇଁ ଅନେକ ପୁସ୍ତିକା ପ୍ରସ୍ତୁତ କରାଯାଇଛି ଯେପରି ବିଦ୍ୟାପ୍ରବେଶ ପୁସ୍ତିକା କାର୍ଯ୍ୟପୁସ୍ତିକା ବଡ଼ ବହି ଗଳ୍ପ କାର୍ଡ଼ କବିତା ପୋଷ୍ଟର ଆଦି ପ୍ରଥମ ଶ୍ରେଣୀର ପ୍ରଥମ ତିନି ମାସ ପାଇଁ ବିଦ୍ୟା ପ୍ରବେଶ ପୁସ୍ତିକା ପ୍ରସ୍ତୁତ କରାଯାଇଛି ଶିକ୍ଷାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ ପୁସ୍ତିକା ଓ ସାମଗ୍ରୀଗୁଡ଼ିକୁ ସଫଳ ଭାବରେ ଶ୍ରେଣୀରେ ବ୍ୟବହାର କରିବା ପାଇଁ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଯୋଜନା କରାଯାଇଛି ପ୍ରଶିକ୍ଷଣ କାର୍ଯ୍ୟଟି ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଏହି ପ୍ରଶିକ୍ଷଣ ପେଟିକାଟି ପ୍ରସ୍ତୁତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଶୈକ୍ଷିକ ସହାୟତା ପ୍ରଦାନ କରିବା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ପ୍ରତ୍ୟେକ ଧାରଣାକୁ ଠିକ୍ ଭାବରେ ବୁଝି ଶିକ୍ଷାର୍ଥୀମାନଙ୍କ ପାଖରେ ପ୍ରୟୋଗ କରିବା ଓ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ବିଭିନ୍ନ ପୁସ୍ତିକା ଓ ସାମଗ୍ରୀଗୁଡ଼ିକ ଫଳପ୍ରଦ ଭାବରେ ପ୍ରୟୋଗ କରିବା ଏହି ପ୍ରଶିକ୍ଷଣଟି ଚାରିଦିନ ଅବଧିବିଶିଷ୍ଟ ଓ ଷୋହଳଟି ଅଧିବେଶନକୁ ନେଇ ଗଠିତ ଏଥିରେ ମୁଖ୍ୟତଃ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ସାମଗ୍ରିକ ଦୃଷ୍ଟିଭଙ୍ଗୀ ବିଦ୍ୟାପ୍ରବେଶ ମୌଳିକ ଭାଷାବିକାଶ ଡିକୋଡ଼ିଂ ପଠନ ଦକ୍ଷତା ଲିଖନ ଦକ୍ଷତା ମୌଳିକ ସଂଖ୍ୟାଜ୍ଞାନରେ ସିଆର୍ଏ ପନ୍ଥାର ବ୍ୟବହାର ପାଠ୍ୟପୁସ୍ତକ ସହିତ କାର୍ଯ୍ୟପୁସ୍ତକର ସମନ୍ୱିତୀକରଣ ଜିକେ କିଟ୍ର ବ୍ୟବହାର ମାନ ନିର୍ଦ୍ଧାରଣ ପ୍ରକ୍ରିୟା ପାଠ ଯୋଜନା ଇତ୍ୟାଦି ଧାରଣା ଗୁଡ଼ିକୁ ସ୍ଥାନ ପାଇଛି ଭାଷା ଶିକ୍ଷଣରେ ସନ୍ତୁଳନ ପଦ୍ଧତିରେ ଉପଯୁକ୍ତ ବ୍ୟବହାର ମାଧ୍ୟମରେ ଶିକ୍ଷାର୍ଥୀମାନେ ପ୍ରାରମ୍ଭିକ ସ୍ତର ଭାଷା ଶିକ୍ଷଣର ମୁଖ୍ୟ ଚାରୋଟି ଉପାଦାନରେ ମୌଖିକ ଭାଷା ବିକାଶ ରିକୋଡ଼ିଙ୍ଗ ପଠନ ଓ ଲିଖନ କିପରି ଦକ୍ଷତା ହାସଲ କରିବେ ସେ ବିଷୟରେ ବିସ୍ତୃତ ଆଲୋଚନାର ସୁଯୋଗ ରହିଛି ଏଥିସହିତ ଗାଣିତିକ କୌଶଳ ବିକାଶ ପାଇଁ ପ୍ରାଥମିକ ଶ୍ରେଣୀରେ ସିଆର୍ଏ କଂକ୍ରିଟ୍ ରିପ୍ରେଜେଣ୍ଟେସନ୍ ଆବଷ୍ଟ୍ରାକ୍ଟ ବାସ୍ତବ ଚିତ୍ର ଓ ଅମୃତ ପନ୍ଥାକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉଚିତ ମାର୍ଗ ଦେଖାଇବାରେ ସମର୍ଥ ହେବ ବୋଲି ଆଶା କରାଯାଉଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜାନର ସମସ୍ତ ପୁସ୍ତିକାଗୁଡ଼ିକୁ କ୍ରମ ଅନୁସାରେ ବ୍ୟବହାର କରିବା ପାଇଁ ଏହି ପ୍ରଶିକ୍ଷଣ ପେଟିକାଟି ନିଶ୍ଚିତ ଭାବରେ ସହାୟକ ହେବ ବିଶିଷ୍ଟ ଶିକ୍ଷାବିତ୍ ଶିକ୍ଷକ ପ୍ରଶିକ୍ଷକ ଅଭିଜ୍ଞ ଶିକ୍ଷକମାନଙ୍କର ମିଳିତ ଉଦ୍ୟମରେ ଏହି ପୁସ୍ତିକାଟି ପ୍ରସ୍ତୁତ କରାଯାଇଛି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଶ୍ରେଣୀଗୃହରେ ଏହାକୁ ସଫଳ ଭାବରେ ପ୍ରୟୋଗ କରିବା ସମସ୍ତଙ୍କ ସହାୟତାରେ ମୌଳିକ ସାକ୍ଷରତା ଓ ସଂଖ୍ୟାକାଣ୍ଡର ଲକ୍ଷ୍ୟ ନିଶ୍ଚିତ ଭାବରେ ହାସଲ ହୋଇପାରିବ ଏହି ବିଶ୍ୱାସ ଆମେ ସମସ୍ତେ ରଖିବା ଉଚିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସଫଳ ଓ ଫଳପ୍ରଦ କରିବା ପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ ତ ଇଏ ଥିଲା ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର ପ୍ରାରମ୍ଭ ପ୍ରଶିକ୍ଷଣର ଦେନ୍ ଆପଣଙ୍କର ଅଧିବେଶନର ସୂଚୀ ଦେଖନ୍ତୁ ପ୍ରଥମ ଦିବସରେ ଆପଣଙ୍କର ପ୍ରଥମ ଅଧିବେଶନ ଦଶଟାରୁ ଏଗାରଟା ତିରିଶ ରହିଛି ଦ୍ୱିତୀୟ ଅଧିବେଶନ ଆପଣଙ୍କର ଏଗାରଟା ତିରିଶରୁ ଗୋଟେ ଗୋଟିଏରୁ ଦୁଇଟା ଆପଣଙ୍କର ମଧ୍ୟାହ୍ନ ଭୋଜନ ବିରୋଧୀ ତୃତୀୟ ଅଧିବେଶନ ଦୁଇଟାରୁ ତିନିଟା ତିରିଶ ଚତୁର୍ଥ ଅଧିବେଶନ ତିନିଟା ତିରିଶରୁ ପାଞ୍ଚଟା ରହିଛି ପ୍ରଥମ ଦିବସରେ ଆପଣଙ୍କର ପଞ୍ଜିକରଣ ପ୍ରାକ୍ ପରୀକ୍ଷଣ ପରିଚୟ ପ୍ରଦାନ ଓ ଉଦ୍ଦେଶ୍ୟ ଜ୍ଞାପନ ଦ୍ୱିତୀୟ ଅଧିବେଶନ ରହିଛି ମୌଳିକ ସାକ୍ଷରତା ଓ ସଂଖ୍ୟାଗାନ ଏକ ସାମଗ୍ରିକ ଦୃଷ୍ଟିଭଙ୍ଗୀ ତୃତୀୟ ଅଧିବେଶନରେ ବିଦ୍ୟା ପ୍ରବେଶ ରହିଛି ଚତୁର୍ଥ ଅଧିବେଶନରେ ଆପଣଙ୍କର ବିଦ୍ୟା ପ୍ରବେଶର ଆଲୋଚନା କରାଯିବ ଦ୍ୱିତୀୟ ଦିବସରେ ମୌଖିକ ଭାଷା ବିକାଶ ମୌଖିକ ଭାଷା ବିକାଶ ଡିକୋଡ଼ିଙ୍ଗ ଏବଂ ଡିକୋଡ଼ିଙ୍ଗ ରହିଛି ତୃତୀୟ ଦିବସରେ ଆପଣଙ୍କର ପଠନ ଦକ୍ଷତାର ବିକାଶ ଲିଖନ ଦକ୍ଷତାର ବିକାଶ ସଂଖ୍ୟା ଜ୍ଞାନରେ ସିଆରେ ପନ୍ଥାର ବ୍ୟବହାର ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତକର ସମନ୍ନତୀକରଣ ଦେନ୍ ଚତୁର୍ଥ ଅଧିବେଶନ ବା ଚତୁର୍ଥ ଦିବସରେ ପ୍ରଥମ ଅଧିବେଶନ ରହିଛି ଗଣିତ କଳିକା ଆନ୍ଦୋଳନ କିଟ୍ର ବ୍ୟବହାର ଗଣିତ କଳିକା ଆନ୍ଦୋଳନ କିଟ୍ର ବ୍ୟବହାର ଏବଂ ତୃତୀୟ ଚତୁର୍ଥ ଅଧିବେଶନରେ ରହିଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ମାନ ନିର୍ଦ୍ଧାରଣ ପରବର୍ତ୍ତୀ ପରୀକ୍ଷଣ ତ ଇଏ ଟୋଟାଲ ଆପଣଙ୍କର ଅଧିବେଶନର କାର୍ଯ୍ୟସୂଚୀ ରହିଛି ତା ସହିତ ଏ ମଡ଼ୁଲ୍ଟି শে একাশী পেজৰ মডুল টি ৰ যদি আপোনাৰ ডাউনলোড কৰিব ভিডিঅ'ৰ ডেছক্ৰিপশন বক্স কু যাওঁ আপোনাৰ মডুলটি ডাউনলোড কৰি নি আপোনাৰ এই প্ৰাৰম্ভ ট্ৰেনিংৰ যা মুখ্য উদ্দেশ্য ৰশ্চিত ৰূপে আপোনাৰ সহায়ক হ'ব আৰু আপোনাৰ ইয়াক বিদ্যালয়ৰ বা শ্ৰেণীগৃহৰে ইমপ্লিমেণ্ট কৰি পাৰিব হোপ এই ভিডিঅ'টি নিশ্চিত ৰূপে আপোনালোকে ইনফৰ্মেট ৰ যদি ভিডিঅ'টি আপোনাক ভাল লাগে ভিডিঅ'টি গোটেই লাইক কৰিবয়াৰ আম চেনেল চবসক্ৰাইব কৰিব